हेलो फ्रेंड्स, वेलकम टू आवर ब्लॉग। तो लोप मुद्रा मुझे कहते हैं स्टार्ट कर ब्लॉग टा, किंतु से स्टार्ट करना नहीं कोई नाम करिवनी। हेलो फ्रेंड्स, वेलकम टू आवर ब्लॉग। देखिए तो से स्टार्ट करले बहुत दिन पर, माने वर्ष खंडे पर बाद स्टार्ट करछन ब्लॉग टा। एन पूरा हजी जैतिले ब्लॉग रे, माने ब्लॉग रे टोटल आसी नथले कहले चले नीचे किछ गैरेज दबो। किंतु हम वर्तमान खाया पे बसछु, समय 9टा आइ जैछि। खाइबार एटा शानदार आइटम है, से आइटम टा हम अपनानु देखो छै। से आगु तो ऑलरेडी खाइबा तांकर अभ्यास ना। देखिए तो खाइबार हो जाए पूरी आ सोला जाए तरकारी, सहित काकरा भी छणा है, सब तेल जिनस जिते चेस्टा कर तेल जिन न खाइबी कि खायापी बाध्य कर खायापी बाध्य कर देखिए तेल जिन कि खाइले मैंने शोबानी शांति मुझे खाइले शोपरि मुझे भावी रुटी खाई भले था कि पूरी खाई दा जा हब देखिबे आ ना कि गैस उठिया रखि गैस उठिया आगुर रेडी केम टेस्ट केम दिस भलो ए कोन कर कदळी भोग कद बड कदळी चंपा कदळी भोग कफ हव रे जे देखले भालक में सगरे त आज भालक में सनो हां आज भालक में से आरंभ त ठीक है से खाई लेने देखि ना आ मोसा करने केमिति हिज पूरी काकरा केमिति हिज टेस्टी टेस्टी हिज मत टेस्ट कर बतवा जिंस त मते भल लागेनी तमे खाइले जान परि कहबा तो फ्रेंड्स से देखि परतिबे हमर हिज पूरी काकरा सोला रे तरकारी लोपंद्र कोजन से त जानि परनदी मते टेस्ट करिय पडियो। तो फ्रेंड्स देखिले त पूरी आ काकरा हिज कस्टमस्ट होबो जे खाइ देवा दिगे खाइबे किंतु ता पूर्वर म आपन मन कहि दो जे आज यो किछि वीडियो बनियन जे आ बनियो सकाळे जाईकि तो बहुत लेट रे मु ब्लॉग टा स्टार्ट करछि ना। काली भी सीपीयू मते आनी को जिबार अछि, काली बहुत सारा काम अछि, काली जन्माष्टमी स्कूल भी छुट्टी, दिन रे ट्यूशन सारिबे, ता छोडा चढ़ई मन कर खाली दाना पानी आज दे दे जे किछ करबे भलो खर्च म देव भलो मतलब 15 देव जे त भल नै दे चढ़ई को काम किछ हेनी त रखाइ छि। आ चढ़ई को वीडियो भी किछ बनने छै, काली जहा बनना हो देखिबे। आ सन जो कोन करछन अंडा सब तरह 7टा 6टा एंती सब देइ छन नै खाइबे तो देखिबे त आमे जल्दी जल्दी खाइ दउ, खाइ सेले आज यो वीडियो बनियोन काल सकाळ जाय आपन मन सहित देखा हो। तो आपन माने भी आपन को डिनर को एन्जॉय करंतु, सोई पडंतु, गुड नाइट, सकाळ देखा हो। तो एबे ही मोर रोसी सल्ला, तो रोसी सारे ही मते माने ब्लॉग बनेया पय पडु छै, बहुत ही काम रह जाउ छै, तो ब्लॉग बनै पने त सिया जी ट्यूशन पड़ जाइ छन, तो सेते जंग मते ही ब्लॉग बनेया पय पडु छै। तो म एबे जाउ छै चढ़ै मानन के सफा कर दे, तो से काले राति ठारु सफा हे नंदे कहीं मो देह टिक असुस्थ थिला, तो अपन जानथिबे, तो सेति पय का त म आगे मैट्स मानन को सफा कर दे, तो तांकर भी देह खराब, तांको जे लूज मोशन भी दबा पय पडिबो। तो चलन देखै एबे चढ़ै मानन को सफा करिया। तो देख फ्रेंड्स, से चढ़ई मैंने आमर एटी केमती सब पड़ी मैंने सफा करी बोली आलोक बाबना है दीज आस पाठ पढ़ा दीज जाक पाठ पढ़ु मुझे आईली कैमेरा नहीं से ना पाठ पढ़ पकली ना आगर बस पड़ी ना कि आलोक इपटे पति मानी आम पढ़ुंच रानु तो आसीना नहीं कि रानु मना कले आस भल तो लुछबू छुएब बोल कि चहल पड़ था ये आम बैट्स मैंने समस्ते ही खेल तीन जन को तो आम दिहनी तो हे आम कटी ये बस आना हूँ नांडू आना हूँ नांडी ये बसी सी भितर तो अंडा को उषुम बस जा पूरा चुपचाप आए बस आलोक सी कौन किंतु बार्ड्स मानक आज आम लुज मसन देवाप पड़े तो हे ये अच्छे आम लुज मसन तो देख पारे यहाँ हूँ आम लुज मसन तो सहीटा से खाइबे आज कहीं बर्षा जेहेतु हो तो लुज मसन लग जा तो से जा
ଷ୍ଟେଜ୍ ଅଛି ସାତଟା କେସ୍ ସାଙ୍ଗରେ ଆମର ସମସ୍ତଙ୍କୁ ଆଜି ଲୁଜ୍ ମୋସନ୍ ଦିଆହେବ କାହିଁକିନା କାଲିର ପାଗ ଯେମିତି ଥିଲା ତ ଆଙ୍କୁ ଲୁଜ୍ ମୋସନ୍ ନଦେଲେ ହେବନି ତ ଦେହ ଖରାପ ହେଇଯିବ ନା ତ ସେଥିପାଇଁକା ତ ମୁଁ ଫାର୍ଷ୍ଟ ତାଙ୍କୁ ସଫା କରିଦିଏ ତାପରେ ଆପଣମାନଙ୍କୁ ଦେଖାଉଛି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ କେମିତି ଅଳିଆ ହେଇକି ସବୁ ପଡ଼ିଛି ଆଉ ବାର୍ଡ୍ସମାନଙ୍କୁ ମୁଁ ଏବେ ପୁରା ସଫା ହିଁ କରିସାରିଲିଣି ତ ହେଇ ଦେଖିପାରୁଥିବେ ତ ହେଇ ସଫା କରିଦେଇଛି ଆଉ ଆଜି ଆମ ବାର୍ଡ୍ସମାନେ କ'ଣ ଖାଇବେ ନା ହେଇ ଗହମ ଆଉ ମୁଗ ତ ତାଙ୍କ ପାଇଁ ଚିନ୍ତା ହେଇଥିଲା ତ ସେମାନେ ଆଜି ଖାଇବେ ତ ହେଇ ଏଥିରେ ଗହମ ଏଇଥିରେ ବି ଗହମ ତ ଏଥିରେ ବି ଚିନ୍ତା ହେଇକି ଅଛି ତ ସେମାନେ ଆଜି ଖାଇବେ ଆଉ ଏମାନଙ୍କୁ ବି ଦେଇସାରିଲିଣି ତ ହେଇ ଗହମ ମୁଗ ଦିଆସାରିଲାଣି ହେଲେ କିନ୍ତୁ ସେମାନେ ଚୁପଚାପ ଖାଇବାକୁ ଆସୁନାହାନ୍ତି କାହିଁକିନା ଥଣ୍ଡା ପାଗ ନା ତ ଦେହ ଟିକେ ଖରାପ ଅଛି ତ ସେଥିପାଇଁ ଖାଇବାକୁ ଆସୁନାହାନ୍ତି ବର୍ତ୍ତମାନ ସମୟ ହେଇଗଲାଣି ଗୋଟେ ମୁଁ ଟ୍ୟୁସନ୍ରୁ ପଳାଇ ଆସିଛି ସକାଳୁ ତ କିଛି ବି ଭିଡ଼ିଓ ବନା ହେଇନଥିଲା ଲୋପାମୁଦ୍ରା ବନେଇଥିଲେ ତ ଚଢ଼େଇମାନଙ୍କର ସଫାସଫି ବି ଲୋପାମୁଦ୍ରା କରିଦେଇଛନ୍ତି କାରଣ ଟ୍ୟୁସନ୍ ମୋର ସକାଳୁ ଥିଲା ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ ମୁଁ ତତଲା ଖାଇ ଲୋପାମୁଦ୍ରା ପଖାଳ ଖାଇବେ କିନ୍ତୁ ବର୍ଷା ସକାଶେ ଏତେ ଖସଡ଼ା ହେଇଛି ଯେ ଲୋପାମୁଦ୍ରା ଥରେ ପଡ଼ି ସାରିଲେଣି ପୁରା ଗୋଡ଼ ମୋଡ଼ି ହେଇଛି ପଡ଼ିକି ପୁରା ଦେଖିପାରୁଛି ଡାହାଣ ଗୋଟା ଟିକେ ମୋଡ଼ି ହେଇଯାଇଛି ସେଥିରେ ମଲମରିଆ ଲଗାଇଦେବା କାରଣ ଖସଡ଼ା ବାଟ ନା ବର୍ଷା ମାନେ ରାତି ସାରା ହେଉଛି ଓଦା ଚାରିଆଡ଼େ ସେଥିଲାଗି ଗୋଡ଼ ଖସି ଯାଉଛି ମୁଁ ବି ବାହାରିଛି ଟିକେ କଟକ ଯିବା ପାଇଁ କାରଣ କମ୍ପ୍ୟୁଟରରେ ଗୋଟେ ଜିନିଷ ଆଣିବାର ଅଛି ବାହାରିଛି କିନ୍ତୁ ବର୍ଷା ଜୋର ଉଠେଇଛି ଦେଖାଯାଉ କ'ଣ ହେଉଛି ମୁଁ ଖାଇସାରିଲା ପରେ ଡିସାଇଡ଼୍ ହେବ ତ ଖାଇବାର କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ଦେଖିବା ତୁ ଏହି ଭାତ ଆଉ ଏଇଟା ହେଉଛି ସଜନା ଆଳୁ ପଡ଼ିଛି ନା ଆଉ କ'ଣ ପଡ଼ିଛି ସଜନା ଆଳୁ ପିଆଜ ଏଇଟା ହେଉଛି ଆଳୁ ପଖରା ସେଠି ଡାଲି ଥୁଆ ହେଇଛି ଏଠି ଲୋକମାନେ ପଖାଳ ଖାଇବେ କିନ୍ତୁ ତାଙ୍କ ମନଟାରେ ଦୁଃଖ ଯେହେତୁ ପଡ଼ିଗଲେ କୁଡ଼ ଖସିଗଲା ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି ତ ମେଡ଼ିସିନ୍ ଲଗାଇଦେବ ହେଲା ମଲମ ଫଲମ ଟିକେ ମାରିଦେଲେ ସେ ଧୈର୍ଯ୍ୟ ଖାଇଯିବ ଖାଇବେ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ତାପରେ କଟକ ପାଇଁ ପ୍ଲାନିଂ ଚାଲିବ ଯିବି କି ନ ଯିବି ବର୍ଷା ତ ଜୋର ଉଠେଇଛି ଆମେ ଦୁଇ ଜଣ ଯିବୁ ସାଙ୍ଗ ହେଇକି ଆଉ ବାର୍ଡ୍ସମାନଙ୍କର ପାଇଁ ଗୋଟେ ଖୁସି ଖବର ଅଛି କ'ଣ ଆମର ଯେଉଁ ଚଢ଼େଇମାନେ ଅଣ୍ଡା ଦେଇଥିଲେ ସେମାନେ ସବୁ ଛୁଆ ଫୁଟେଇଲେଣି ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି ମୋର ତ ବର୍ତ୍ତମାନ ଖାଇବା ସରିଯାଇଛି ଆଉ ବର୍ତ୍ତମାନ ମୁଁ କଟକ ବାହାରିଛି କିନ୍ତୁ ମୋର ଆପଣମାନଙ୍କୁ କିଛି କହିବାରଛି ବାର୍ଡ୍ସ ରିଲେଟେଡ଼୍ କଥାଟା ହେଉଛି କ'ଣ ନା କାଲି ଜଣେ ଭଉଣୀ ପଠେଇଥିଲେ ମୋତେ ଇନଷ୍ଟାଗ୍ରାମରେ ତାଙ୍କ ବାହାଡ଼ କାହିଁ ଅସୁସ୍ଥ ହେଉଛି ନା ଗୋଟେ ବି ଦୁଇ ତିନି ଦିନ ତଳେ ମରିଯାଇଛି ତ କାହିଁକି ସେ ସେତେବେଳେ ମୋତେ ପଚାରିଲା ଅସୁସ୍ଥ କାହିଁ ହେଉଛନ୍ତି ସେ ଯେଉଁ ଫଟୋଟା ପଠେଇଲେ ସେ ଆକ୍ଚୁଆଲି ଛାତ ଉପରେ ରଖିଛନ୍ତି ଆଉ ଖୋଲାରେ ରଖିଛନ୍ତି ଚଢ଼େଇ ଗୋଟେ ପଟ ବୋଧେ କଭର ଅଛି ମୁଁ ତାଙ୍କୁ କହିଲି ଯେ କଭର କରି ଚାରିପଟ ରଖ ଯଦି ବି ଉପରେ ରଖୁଛ କିଛି ପ୍ରୋବ୍ଲେମ୍ କିନ୍ତୁ ତାଙ୍କର ଟେମ୍ପରେଚର୍ ସବୁବେଳେ 28 ରହିବା ଦରକାର 28 ତା ପାଖାପାଖି ରହିବା ଠିକ୍ 28 27 29 ଏମିତି ରହିବା ଉଚିତ ଯଦି ଅଧିକା ରହେ ତାହେଲେ ଅସୁବିଧା ଯଦି କମ୍ ରହିବେ ଅସୁବିଧା ତେଣୁକରି ରାତି ଟାଇମ୍ଟା ଆପଣ ପୁରାପୁରି ଚଢ଼େଇକି ଘୋଡ଼େଇ ରଖନ୍ତୁ ଆମ ଚଢ଼େଇ ଯେମିତି ଘର ଭିତରେ ରହିକି ଆମେ ତାଙ୍କୁ ଘୋଡ଼େଇକି ରଖୁଛୁ ଲାଇଟ୍ ମାରି ରଖୁଛୁ କିନ୍ତୁ ଆପଣ ବାହାରେ ରଖୁଛନ୍ତି ସେମିତି ମେଲା ରଖିଲେ ତ ଥଣ୍ଡା ଲାଗିଯାଉଛି ନା ତ ଯଦି ଥଣ୍ଡା ଲାଗୁଛି ତା'ର କାରଣ ହେଇପାରେ ତାଙ୍କୁ ଜ୍ୱର ହେଇଯାଇପାରେ ଝାଡ଼ା ବି ହୁଅନ୍ତି ସେମାନେ ଥଣ୍ଡା କାରଣରୁ ଆଉ ରୁମ ବି ଠିଆ କରିବେ ଅସୁସ୍ଥ ହେଇ ବସିବେ ତ ତାଙ୍କୁ ବାହାରେ ରଖନ୍ତୁନି ଯଦି ବାହାରେ ରଖୁଛନ୍ତି ପୁରା ପ୍ରୋଟେକ୍ଟେଡ଼୍ କରି ରଖନ୍ତୁ ଯେମିତି ଥଣ୍ଡା ଟିକେ ବି କେଉଁଗୁଡ଼େ ନ ଯାଇପାରିବ କପଡ଼ା ଫପଡ଼ା ଘୋରାନ୍ତୁନି ତାଙ୍କୁ ପୁରା ଜରି ପାଲ ପ୍ଲାଷ୍ଟିକ୍ ଯେଉଁ ମିଳୁଛୁ ସେଥିରେ ଘୋଡ଼େଇକି ରଖନ୍ତୁ ରାତି ଟାଇମ୍ଟା ଦିନରେ ପୁରା ଖୋଲା ଛାଡ଼ିଦେଲେ ଚଳିବ କାରଣ ଦିନରେ ଏତେ ଜୋର ଥଣ୍ଡା ଲାଗେନି ରାତି ଟାଇମ୍ଟା ପ୍ରବଳ ଥଣ୍ଡା ଲାଗେ ଆମେ ଜାଣିପାରୁନେ ଘର ଭିତରେ ରହୁଛେ କିନ୍ତୁ ବାହାରେ ପ୍ରବଳ ଜୋର ରାତିରେ ଥଣ୍ଡା ଲାଗେ ତାଙ୍କ କ୍ଷେତ୍ରରେ ବହୁତ ଜୋର ଥଣ୍ଡା ତ ସେମାନେ ଥଣ୍ଡା ହେଲେ ତାଙ୍କ ଦେହ ଅଟୋମେଟିକାଲି ଖରାପ ହେଇଯିବ ତା ଲାଗି ଯେଉଁ ମେଡ଼ିସିନ୍ ମିଳୁଛି ମୁଁ ଯେଉଁ ମେଡ଼ିସିନ୍ଟା ୟୁଜ୍ କରେ ଛୋଟ ପିଲାଙ୍କର ଗୋଟେ ସିରପ୍ ମିଳେ ଜ୍ୱର ହେଲେ ଦିଅନ୍ତି ସେଇ ସିରପ୍ ଆପଣମାନେ ଦୁଇ ଠୋପା ପାଣିରେ ପକାଇ ଦେଇପାରିବେ ପାଞ୍ଚ ଥର ମାନେ ପାଞ୍ଚ ଦିନ ଦେବେ ତାଙ୍କର ଭଲ ହେଇଯିବ କିନ୍ତୁ ତା ମାନେ ନୁହେଁ ଯେ ତାଙ୍କୁ ଥଣ୍ଡାରେ ରଖିକି ମେଡ଼ିସିନ୍ ଦେବେ ସବୁଦିନ ତାଙ୍କୁ ଠିକ୍ ଜାଗାରେ ରଖିବେ ତା ଛଡ଼ା ଯଦି ହୁଅନ୍ତି ତାଙ୍କୁ ଅସୁସ୍ଥ ହେଲେ ତା'ପରେ ମେଡ଼ିସିନ୍ ଦେଇଦେବେ କିନ୍ତୁ ଏଇଟା ଧ୍ୟାନ ରଖିବେ ଯେ ତାଙ୍କୁ ଥଣ୍ଡା ଯେମିତି ନ ଲାଗେ ଥଣ୍ଡା ଲାଗିଲେ ମାନେ ସେ ଅସୁସ୍ଥ ହେବେ ତାଙ୍କର କିଛି ବି ଡିଜିଜ୍ ନାହିଁ କେବଳ ଥଣ୍ଡା ହେଉଛି ମେନ୍ କାଳ ତାଙ୍କର ଥଣ୍ଡା ଲାଗିଲେ ମାନେ ତାଙ୍କୁ ଅସୁସ୍ଥ ହେବ ଝାଡ଼ା ହେବ ଜ୍ୱର ହେବ ଆଉ ଏକ୍ସପାୟରି ବି ହେଇଯାଇପାରନ୍ତି ତେଣୁକରି ବି କେୟାରଫୁଲ୍ ହୁଅନ୍ତୁ ସେଥିପ୍ରତି ମୋର ଆଉ କିଛି ବି କହିବାର ନାହିଁ ଆଉ ଗୋଟେ ଖୁସି ଖବର ହେଉଛି ପାଇଁ ଆମର ଦୁଇଟା ବାର୍ଡ୍ସ ଆଜି ଛୁଆ ଫୁଟେଇ ଦେଇଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ଯେହେତୁ ସେ ଯେଉଁ ୟେଲୋ ବାର୍ଡ୍ଟି ବସିଛି ମାଠିଆ ଭିତରେ ତ ସିଏ ଛୁଆ ଫୁଟେଇ ଦେଇଛି ଗୋଟିଏ ଛୁଆ ଆଜି ସାତଟା ଅଣ୍ଡା ଦେଇଛି ଗୋଟିଏ ଫୁଟେଇ ଦେଇଛି ତା ଆଗେ ତା ଏପଟରେ ଆଉ ଗୋଟେ ଯେଉଁ ବି ହ୍ୱାଇଟ୍ ଛୁଆ ଦେଇଛି ହ୍ୱାଇଟ୍ଟା ହ୍ୱାଇଟ୍ କଲର୍ର ଫିମେଲ୍ ଛୁଆ ଦେଇଛି ସିଏ ବି ଗୋଟେ ଛୁଆ ଫୁଟେଇଛି ତ ଦୁଇ ଜଣ ଛୁଆ ଫୁଟେଇ ଦେଇଛନ୍ତି ଛୁଆ ଅଳ୍ପ ଅଳ୍ପ ସାଉଣ୍ଡ ମୋତେ ଶୁଭା ହେଲା ସେଥିଲାଗି ମୁଁ ଶୁଣିବା ପାଇଁ କାନ ଦେଲା ବେଳକୁ ଦେଖିଲା ବେଳକୁ ଛୁଆ ଗୋଟେ ଗୋଟେ ଫୁଟେଇଛନ୍ତି ତ ୟେଲୋଟା ଗୋଟେ ଫୁଟେଇଛି ଆଉ ସେ ହ୍ୱାଇଟ୍ଟା ବି ଗୋଟେ ଫୁଟେଇଛି ତାଙ୍କୁ ଆଜି ଗହମ ଆମେ ଦେଇଥିଲୁ ଖାଇବା ପାଇଁ ତ ଲୋପାମୁଦ୍ରାରେ ସଫା କରୁଥିଲେ ଆପଣମାନେ ଦେଖିଛନ୍ତି ଗହମ ଦେଇଥିଲୁ ଖାଇଦେଇଛନ୍ତି ଗହମ କିନ୍ତୁ ସେ ତାକୁ କ'ଣ ନାହିଁ ଫିଡ଼୍ କରାଉଛି ଏଇନା ଛୁଆ ସାତଟା ଦେଇଛି କେତେଟା ଫୁଟେଇବ ମୁଁ କହିପାରିବିନି ସାତଟା ହି ଫୁଟେଇ ପାରେ କି ଛଅଟା ହି ଫୁଟେଇ ପାରେ କି ପାଞ୍ଚଟା ହି ଫୁଟେଇ ପାରେ ଆଉ ଏଇ ଯେଉଁ ଏଇଟା ଦେଖୁଛନ୍ତି ହ୍ୱାଇଟ୍ଟା ଏଇଟା ହେଉଛି ମେଲ୍ ଆଉ ଗୋଟେ ହ୍ୱାଇଟ୍ ଫିମେଲ୍ ଭିତରେ ଅଛି ଆମର ସେପାରେଟ୍ କେସ୍ ହେଲେ ଦୁଇଟା ହ୍ୱାଇଟ୍କୁ ହିଁ ଅଲଗା ରଖାଯିବ ଏ ହ୍ୱାଇଟ୍ଟା ମେଲ୍ଟା ବସିଛି ତା ଫିମେଲ୍ ବି ତିନି ଚାରିଟା ଅଣ୍ଡା ଦେଇଛି ସେ ବି ବହୁତ ଶୀଘ୍ର ଛୁଆ ଫୁଟେଇବ ସେ ଗହମ ଖାଉଥିଲା ବସିକି ପଛ ତଳେ
ଦେଖିପାରୁଥିବେ ଉଡ଼ି ଯାଉଛି ଦେଖିକି ଦେଖିପାରୁଥିବେ ଗହମ ଆମେ ତାଙ୍କୁ ଦେଇଥିଲୁ ଖାଇବା ପାଇଁ ତ ସେ ଖାଇବା ବସିଛି ଯେମିତି ହେଲେ ଲାଇଟ୍ଟା ପକାଉଛି ପଳେଇ ଯାଉଛି ତାକୁ ଲାଜ ଲାଗୁଛି ବୋଧେ ସେଥିଲାଗି ପଳେଇ ଯାଉଛି ଦେଖିପାରୁଥିବେ ସେଥିପାଇଁ ସେଠି ବସିଲା ଏ ପୁଣି ହେଇ ଖାଉଥିଲା ମୋତେ ଯେମିତି ଦେଖିଲା ପଳେଇଗଲା ଆଉ ତଳେ ମଧ୍ୟ ଆମର ଛୁଆ ହେଇଗଲେଣି ମୁଁ ଆପଣଙ୍କୁ ଦେଖାଉଛି ଇଏ କିନ୍ତୁ ଅଣ୍ଡା ଦେଇଛି ଚାରିଟା କି ପାଞ୍ଚଟା ଦେଇଛି ମୁଁ ଠିକ୍ସେ ତ ଦେଖାଇଦେଉନି ଇଏ କିନ୍ତୁ ଏ ବାଟି ତାର ଅଣ୍ଡା ଫୁଟାଉନି ଅଣ୍ଡା ତ ଦେଇଛି କିନ୍ତୁ ଅଣ୍ଡା ଫୁଟାଉନି କ'ଣ ତାର ପ୍ରୋବ୍ଲେମ୍ ରହୁଛି ମୁଁ ଜାଣିନି କିନ୍ତୁ ସେ ଅଣ୍ଡା ଫୁଟାଉନି ତା ମେଲ୍ଟା ଆସି ତଳେ ବସିଛି ଗହମ ଖାଉଛି ଦାନା ଗଛରୁ ଆମେ ଦାନା ତାଙ୍କୁ ଚିରିକି ଡେମ୍ଫ ସହିତ ଦେଇଥିଲୁ ଛିଣ୍ଡେଇକି ଆଣିକି ତାକୁ ସେ ଖାଉଛନ୍ତି ଦେଖିପାରୁଥିବେ ଏ ତାର ଖୁସିରେ ଖୁସିରେ ଗହମ ଖାଉଛି ସବୁବେଳେ ସଫ୍ଟ ଫୁଡ଼୍ ଦେବା ବି ଜରୁରୀ ଏଠି ଦେଖିପାରୁଥିବେ ଏ ଦୁଇ ଜଣ ଯାକ ବସିଛନ୍ତି ମେଲ୍ ଫିମେଲ୍ ତା ଛୁଆ ଆଉ ଅଳ୍ପ ଦିନ ପରେ ବାହାରିଯିବ ଗ୍ରୀନ୍ଟା ହେଇ ମୁଣ୍ଡ କାଟୁଛି ଦେଖିପାରୁଥିବେ ଏଇ ତାଙ୍କ ଛୁଆ ଗୋଟେ ଗ୍ରୀନ୍ ଆଉ ଗୋଟେ ହେଇଛି ବ୍ଲୁ ତ ଦୁଇଟାଙ୍କୁ ବାହାରିଯିବେ ଆଉ କିଛି ଦିନ ପରେ ଆଉ ଚାରି ପାଞ୍ଚ ଦିନ ପରେ ନିଶ୍ଚିତ ବାହାରିବେ ପୁଣି ଏମାନେ ବ୍ରିଡ଼ିଂ କରି ଅଣ୍ଡା ଦେବେ ଦେଖିପାରୁଥିବେ ଏମାନେ ଅଣ୍ଡା ଦେଇନାହାନ୍ତି ଦେବେ ଦୁଇ ଜଣ ଯାଉଛନ୍ତି ବସୁଛନ୍ତି ଅଣ୍ଡା ଦେଇନାହାନ୍ତି ଦେବେ ବହୁତ ଶୀଘ୍ର ଯେମିତି ଆମ କୁନି କୁନି ବେବି ବ୍ୟାଡ୍ ସବୁ ବସୁଛନ୍ତି ବସିକି କ'ଣ କରୁଛନ୍ତି ନା ଖାଉଛନ୍ତି ଗହମ ଯଦି ହେଇଥିଲା ଖାଉଛନ୍ତି ଦୁଇ ଜଣ ବସି ଗହମ ଖାଉଛନ୍ତି ଫ୍ରେଣ୍ଡ୍ ସେଇ ଦେଖିପାରୁଥିବେ ଏ କୁନି ବେବି ପ୍ୟାଡ୍ ଯେଉଁ ଦୋକାନୀ ରିଜେକ୍ଟ କରିଦେଇଥିଲେ ସେମାନେ ଗହମ କେତେ ଖୁସିରେ ଖାଉଛନ୍ତି ଆଉ ସେମାନେ କେତେ ହେଲ୍ଦି ହେବେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଅଳ୍ପ ଦିନ ପରେ ବ୍ୟସ୍ତ ହୁଅନ୍ତୁନି ସେମାନେ ଗହମ ଖାଉଛନ୍ତି ସେମାନେ ସୁସ୍ଥ ହେଇଯିବେ ଆଉ ଆଙ୍କୁ ବିକ୍ରି କରାହେବନି ଆଉ ତ ମୁଁ ଚଢ଼େଇ ବିକିବିନି ଡିସାଇଡ଼୍ କରିଛି ଆମର 200-300 ଚଢ଼େଇ ହଉ ତା'ପରେ ମୁଁ ଭାବିବି ବିକିବି କି ନାହିଁ ଆଉ ଗୋଟେ ୟେଲୋ ସେଠି ତା'ର ଦାନା ଉପରେ ବସିଛି ଦାନା ଖାଉଥିଲା ହେଇ ଦେଖିପାରୁଥିବେ ଉଡ଼ି ପଡ଼ିଲା ହେଇ ତିନି ଜଣ ଯାକ ଖାଉଛନ୍ତି ବସିକି ଗହମ ଗହମ ମୁଗ ସୋଲା ତିନିଟା ଜିନିଷ ଦିଆହେଇଥିଲା ଖାଇକି ସବୁ ସଫା କରିଦେବେ କିନ୍ତୁ ତାର ପର ହେଇନି ଠିକ୍ସେ ସେଥିଲାଗି ସେମାନେ ରିଜେକ୍ଟ ହେଇଗଲେ କିନ୍ତୁ ଏମାନେ ବହୁତ ସୁନ୍ଦର ବାର୍ଡ଼ ସୁନ୍ଦର ବାର୍ଡ଼ ମାନେ ଏମାନଙ୍କର କଲର୍ ପୁରା ୟେଲୋ ମାନେ ଲୁଟିନୁଆଙ୍କୁ କୁହାଯାଏ ଆଉ ତାଙ୍କ ଛୁଆ ହେଲେ ପୁରା ବହୁତ ଜବରଦସ୍ତ ଛୁଆ ହେବ ତ ସେମାନେ ଖାଆନ୍ତୁ ତାଙ୍କୁ ଆଉ ଡିଷ୍ଟର୍ବ କରିବେ ବସି ତାର ଖାଉଛି ଇଏ ବି ବସି ତାର ଗହମ ଖାଉଛି ଆ ଫିମେଲ୍ଟା ଦେଇଛି 7 ଅଣ୍ଡା ଛୁଆ କିନ୍ତୁ ଫୁଟେଇନି ଇଏ ତାର ବସି ଖାଉଛି ଆଉ ତା ଫିମେଲ୍କୁ ବି ନେଇ ଖାଇବାକୁ ଦେବ ସେଥିଲାଗି ବସି ତାର ଖାଉଛି ଏଠି ଦେଖିପାରୁଥିବେ ସେ ତାର ଅଣ୍ଡା ଉପରେ ବସିଛି ପୁରା କେମିତି ପୁରା ପରକୁ ତାର ଘୋଡ଼େଇ ଦେଇଛି ବାପରେ ପୁରା ପରକୁ ଘୋଡ଼େଇ ଦେଇଛି ତା'ପରେ 7 ଅଣ୍ଡା ଦେଇଛି ତ ପୁରା ଘୋଡ଼େଇକି ରଖିଛି ହେଇ ଦେଖାଗଲା 1, 2, 3, 4, 5 ଅଣ୍ଡା ବୋଧେ ଆପଣମାନେ ଦେଖିଥିଲେ କିନ୍ତୁ ଦେଖାଉନି ନା ସେ ଘୋଡ଼େଇକି ରଖୁଛି ସବୁ ହେଇ 7 କି 8 ଅଣ୍ଡା ଦେଇଛି ତ ଘୋଡ଼େଇବାକୁ ଚେଷ୍ଟା କରୁଛି କିନ୍ତୁ ଘୋଡ଼େଇ ହେଉନି ସବୁ ଯାଏଁ ଅଧିକ ଅଣ୍ଡା ଯାଏ ଦୁଘରେ ହେଉନି ତ ବଡ଼ ଜାଗା ଯେତେ ଦେବେ ସେତେ ଭଲ ଅଣ୍ଡା ଦେବା ପାଇଁ ସୁବିଧା ତ ତାକୁ ଡିଷ୍ଟର୍ବ କରିବାନି ଏଠି ଦେଖିବା ଆମର ଫିନ୍ଚେସ୍ ମାନେ ବି ଏଠି ବସିଛନ୍ତି କିନ୍ତୁ ଅଣ୍ଡା ଦେଇ ନିଜେ ଖାଇଦେଉଛନ୍ତି ବେଙ୍ଗଲ ଫିନ୍ସ ଗୋଟେ ଆଉ ଜେବ୍ରା ଫିନ୍ସ ଗୋଟେ ତାଙ୍କୁ ଆମ ଚଢ଼େଇମାନଙ୍କର ଏଠି ତ ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି ସେଥିଲାଗି ମୁଁ ଖୋଲା କରିଦେଇଛି ସେଥିଲାଗି ତାଙ୍କୁ ଟିକେ ଟିକେ ଥଣ୍ଡା ଲାଗୁଛି ବର୍ତ୍ତମାନ ମୁଁ କବାଟ ଦେଇ ପଳେଇବି ଏ ଘରଟା ପୁରା ନିବୁଜ ଥଣ୍ଡା କବାଟ ଆସିବା ନାହିଁ ଫିର୍ ବି ଆମେ ରାତିରେ ତାଙ୍କୁ ଘୋଡ଼େଇକି ରଖୁଛୁ ଆପଣମାନଙ୍କୁ ମୋର ବାସ୍ ଗୋଟିଏ ଅନୁରୋଧ ଆପଣମାନେ ଚଢ଼େଇମାନଙ୍କୁ ଘୋଡ଼େଇକି ରଖନ୍ତୁ ତାକୁ ଯେମିତି ଥଣ୍ଡା ନ ଲାଗେ ରାତିରେ ଘୋଡ଼େଇକି ରଖନ୍ତୁ ଫଳରେ କିଛି ବି ଅସୁବିଧା ଆଉ ହେବନି ଯଦି ଘୋଡ଼େଇକି ନ ରଖିବେ ଥଣ୍ଡା ଲାଗିବ ନା ତାଙ୍କୁ ତାହେଲେ ଅସୁସ୍ଥ ହେବେ ଧୀରେ ଧୀରେ ତାଙ୍କୁ ଥଣ୍ଡା ପ୍ରତି କେୟାରଫୁଲ୍ ହୁଅନ୍ତୁ ବର୍ଷା ଦିନେ ଶୀତ ଦିନେ ତାଙ୍କୁ କେୟାରଫୁଲି ରଖନ୍ତୁ ଖରାଦିନେ କିଛି ବି ତାଙ୍କର ପ୍ରୋବ୍ଲେମ୍ ନାହିଁ ମେନ୍ କରି ବର୍ଷା ଦିନେ ଆଉ ଖରାଦିନେ ପ୍ରୋବ୍ଲେମ୍ ରହୁଛି ଆଉ ତୁଳସୀ ପତ୍ର ତାଙ୍କୁ ଚେଷ୍ଟା କରନ୍ତୁ ଦେବା ପାଇଁ ଦୁଇ ଦିନ ଥରେ ତୁଳସୀ ପତ୍ର ଦେଲେ କ'ଣ ନା ତାଙ୍କ ଥଣ୍ଡା ଜ୍ୱର ଯେଉଁ ଜିନିଷ ରହୁଛି ତାଙ୍କୁ ପ୍ରିଭେଣ୍ଟିଭ୍ ସେଇଟା ହୋଇଯିବ ତେଣୁକରି ଗୋଟିଏ ଅନୁରୋଧ ମୋର ଆପଣମାନଙ୍କୁ ଯେ ବାର୍ଡ଼ସ୍ମାନଙ୍କୁ ଘୋଡ଼େଇକି ରଖନ୍ତୁ ପୁରା କାରଣ ଘୋଡ଼େଇ ନ ରଖିଲେ ତାଙ୍କ ଦେହ ଅସୁସ୍ଥ ହେବ ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିବ ତାକୁ ଭଲ ବି କରିପାରିବେନି ଆପଣ ଏତେ ସିଚୁଏସନ୍ ଖରାପ ହୋଇଯିବ ଭଲ ବି କରିପାରିବେ ମୁଁ ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି କାରଣ ମୋର ବି ଏମିତି ପ୍ରଥମେ ପ୍ରଥମେ ହୋଇଥିଲା ତେବେ ମୁଁ ବାହାରି ଯିବି କଟକ କାରଣ ବର୍ଷା ଏଠି ଉଠେଇବି ଆମ କମ୍ପ୍ୟୁଟରଟା ପଳେଇ ଆସିଲେ ପୁରା ମୋ ମୁଣ୍ଡ ଥଣ୍ଡା ହୋଇଯିବ ତ ବର୍ତ୍ତମାନ କଟକ ଆସିଛି କିନ୍ତୁ ଦେଖିପାରୁଥିବେ ବର୍ଷା ପ୍ରବଳ ବି ରହୁଛି ସେଥିଲାଗି ଆମେ ଏଇଠି ଛିଡ଼ା ହେଉଛୁ ଭାଇ ଦେଖିପାରୁଥିବେ ତ ବହୁତ ଜୋରସେ ବର୍ଷା ହେଉଛି ଆମେ ଉଣ୍ଟିରେ ବର୍ତ୍ତମାନ ଛିଡ଼ା ହେଇଛି କିନ୍ତୁ ପ୍ରବଳ ଜୋର ବର୍ଷା ହେଉଛି ସିଷ୍ଟମଟା ତ ଆମେ ଏଇଟା କ୍ୟାବିନ୍ଟା ବଦଳେଇବି ସେଥିଲାଗି ବହୁତ ଜିନିଷ ଛିଡ଼ା ହେଇଛି ଓଟା ତ ହେଇଯିବ ଲାଗୁଛି ରାସ୍ତାରେ ଗାଡ଼ି ମଟର କେତେ ଜୋରସେ ଚାଲିଛି କିନ୍ତୁ ବର୍ଷା ପ୍ରବଳ ଜୋର ଛିଡ଼ୁଛି କୁଆଡ଼େ ଯିବୁ ଆମେ ଭାବୁଛୁ ତଥାପି ରେନ୍କୋଟ୍ ତ ପିନ୍ଧି ଦେଇଛୁ ଖାଲି ଯିବାଟା ବାକି ରହିବ ସେ ଜିନିଷଟା ଆମର ଓଦା ହେଇଯିବ ନା ମେନ୍ କଥା ହେଉଛି ସେଇ କଥା ଅସୁବିଧା କିଛି ଓଦା ହେଇଗଲା ପରେ ଆଉ କିଛି କରିହେବନି ତ ସେଥିଲାଗି କ'ଣ କରିବି ଭାବୁଛି ତ ଭିଡ଼ିଓ ତ ବିଶେଷ ବନେଇ ହେବନି କାରଣ ଦେଖିପାରୁଥିବେ ବର୍ଷା କେଉଁ ରେଟ୍ ରହୁଛି ତ ଯଦି ପାରିବି ଭିଡ଼ିଓ ବନେଇବି ନହେଲେ ନାହିଁ ସିଧା ଘରେ ଆପଣମାନଙ୍କ ସହିତ ଦେଖା ହେବ ଯେତେ କେତେ ଜୋରସେ ବର୍ଷା ହେଉଛି ଏମିତି ରେନ୍କୋଟ୍ ପିନ୍ଧିବା ହେଇଛି କଟକରେ ଅଣତିରେ ବର୍ତ୍ତମାନ ଆମେ ଅଛୁ ଦୋକାନରେ ପହଞ୍ଚିବେ ଦୋକାନରେ ପହଞ୍ଚିଗଲା ପରେ ତାପରେ ଦେଖା ହେବ
ବର୍ତ୍ତମାନ ସମୟ ବାଜିଗଲା 6 ପାଖାପି ଆମେ କଟକରେ ଏପର୍ଯ୍ୟନ୍ତ ଯାଇ କଟକରେ ବର୍ତ୍ତମାନ ଭାଇଙ୍କର ମୋର ଅଛି ଆଉ ଥରେ କ୍ୟାବିନେଟ୍ ଚେଞ୍ଜ କରି ନେଇକି ଯାଉଛୁ ତ ଆମେ ଏବେ ଯୋବ୍ରା ବ୍ରିଜ୍ ଉପରେ ଠିଆ ହେଇଛୁ ଆଉ ଓଦାରେ ଆଜି ବହୁତ ହେଇଛି କାରଣ ବର୍ଷା କେତେ ଚଳୁଥିଲା ଆପଣମାନେ ଦେଖିଥିଲେ ବେଶୀ ଭିଡ଼ିଓ ମୁଁ ବନେଇ ପାରୁନି କାରଣ ଦେଖୁଥିଲି ପୁରା ତ ବାସ୍ ଏଠି କିଛି ସମୟ ରହିଥିଲି ତା'ପରେ ପଳେଇଯିବି ସେଇଟା ଘରେ ଯାଇ ଦେଖା ହେବ ସେପର୍ଯ୍ୟନ୍ତ ଏଡିଟିଂ ବି ହେଇନି ଘରେ ପହଞ୍ଚି ଏଡିଟିଂ କରି ତା'ପରେ ଅପଲୋଡ଼ କରିବି 6 ବାଜିଗଲେ ଆଜି ତ ବ୍ଲଗ୍ ନିଶ୍ଚିତ ଡେରିରେ ଆସିବ ଏବେ ଚାଲନ୍ତୁ ଘରେ ଯାଇ ଫାଇନାଲି ଘରେ ଆସି ପହଞ୍ଚି ଯାଇଛୁ ବହୁତ କଷ୍ଟରେ ବର୍ଷା ତ ଜୋର ହେଉଥିଲା ଆଜି ସେଥିଲାଗି ବହୁତ କଷ୍ଟରେ ଆସି ପହଞ୍ଚିଗଲି ଏଥର ମୋବାଇଲରେ ଏଇଟା ଲାଷ୍ଟ ବ୍ଲଗ୍ କାରଣ କାଲି କ୍ୟାମେରାରେ ବ୍ଲଗ୍ ହେବ ଭାଇ ଦେଖିପାରୁଥିବେ ତାଙ୍କର ସିଷ୍ଟମକୁ କେମିତି ସଜଡ଼ା ହେବ ସବୁ ତାଙ୍କର କରୁଛନ୍ତି ସବୁ ଜିନିଷ ତା ଦେହରେ ସେଟେଲମେଣ୍ଟ ହେବ ସବୁ ଜିନିଷ ତ ନୂଆ ଲାଷ୍ଟ ସେଟେଲମେଣ୍ଟ ହେଇଯିବ ଆଉ କିଛି ବି ଆଜି କାମ ନାହିଁ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଦେଖା ନେକ୍ସଟ୍ ବ୍ଲଗ୍ରେ ଏବଂ ଟାଟା ବାଏ।